ମିଛଟାରେ ତମେ ମତେ ହୁଣ୍ଡି ବୋଲି କୁହ ପ୍ରକୃତରେ ତମେ ମାନେ ପେଜ ହାଣ୍ଡିଟାକୁ ତମେ କୁଣ୍ଢେଇ ଧରିଛ କାଳିଆ ଆସିବା ଭିତରେ ଆରେ ଖଡା ଦିଟା ବଳିଥିଲା ମୁଁ ସେ ପେଜ ହାଣ୍ଡିରେ ପକେଇ ଦେଇଛି ଦି ପାଖକୁ ଦିଟା ଖଡା ପଳେଇ ଯାଇଛି ପେଜର ସରଟା ପଡି ଯାଇଛି ତମକୁ ଗୋଟେ ଆଖି ଭଳିଆ ଦେଖାଯାଉଛି ତମେ ସେକୁ କହୁଛ ମୋ କାଳିଆ ରାକ୍ଷୀ ମୁଁ ଜଗା ଠାକୁର ରାକ୍ଷୀ তুমি 1 নম্বর